ସମସ୍ତଙ୍କୁ ସୁସ୍ୱାଗତ। ଆଜି ମୁଁ ଗୋଟିଏ ଚମତ୍କାର ଗଛ ବିଷୟରେ କହିବି, ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଉଲ ଗଛ ମାଟିରୁ ବାହାରିବା ସମୟରେ ଦୁର୍ଗନ୍ଧ ହେବାର ମୁଖ୍ୟ କାରଣ ଗୁଡ଼ିକ ହେଲା: 1, ଏହି ଗଛର ଚେର ଗୁଡ଼ିକ ମାଟି ମଧ୍ୟରୁ ବର୍ଜ୍ୟ ପଦାର୍ଥକୁ ତ୍ୟାଗ କରନ୍ତି। ଏହାକୁ ରୁଟ୍ ଏକ୍ସୁଡେଟ୍ସ କୁହାଯାଏ। ଏହା ମାଟି ସଂସ୍ପର୍ଶରେ ଆସିବା ଦ୍ୱାରା ଦୁର୍ଗନ୍ଧ ସୃଷ୍ଟି କରେ। 2, ଏହି ଗଛଗୁଡ଼ିକ ବଢ଼ୁଥିବା ସ୍ଥାନରେ ଯଦି ଅମ୍ଳଜାନର ଅଭାବ ଥାଏ, ତେବେ ଏହି ମାଟିରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକ ବିନା ଅମ୍ଳଜାନରେ ଜୈବିକ ପଦାର୍ଥକୁ ପଚାଇ ଦିଅନ୍ତି। ଏହାଦ୍ୱାରା ହାଇଡ୍ରୋଜେନ୍ ସଲଫାଇଡ଼୍, ଯାହାକି ପଚା ଅଣ୍ଡା ପରି ଦୁର୍ଗନ୍ଧ ସୃଷ୍ଟି କରେ ଓ ମିଥେନ୍ ଗ୍ୟାସ୍ ସୃଷ୍ଟି ହୁଏ। 3, ଏହି ଗଛଗୁଡ଼ିକ ବଢ଼ୁଥିବା ସମୟରେ ଉତ୍ପନ୍ନ ହେଉଥିବା ସଲଫରଯୁକ୍ତ ଯୌଗିକ ପଦାର୍ଥ ବାହାରକୁ ବାହାରି ଆସିବା ଦ୍ୱାରା ଦୁର୍ଗନ୍ଧ ସୃଷ୍ଟି ହୁଏ। 4, ଏହି ଗଛଗୁଡ଼ିକ ବଢ଼ୁଥିବା ଅଞ୍ଚଳରେ ସନ୍ତସନ୍ତିଆ ହୋଇଥିବା ଯୋଗୁଁ ଏହି ସନ୍ତସନ୍ତିଆ ଅଞ୍ଚଳରେ ମାଟି ଭିତରେ ଗଛର ପତ୍ର ଓ ଚେର ପଚି ହୋଇ ରହିଥାଏ। ଏହି ମାଟି ଭିତରକୁ ବାୟୁ ଚଳାଚଳ କରିପାରେ ନାହିଁ। ଯେତେବେଳେ ଉଲ ମାଟି ଫଟାଇ ବାହାରକୁ ବାହାରି ଆସେ, ସେତେବେଳେ ଚାପି ହୋଇ ରହିଥିବା ଦୁର୍ଗନ୍ଧ ବାହାରକୁ ବାହାରି ଆସେ ଓ ବାୟୁମଣ୍ଡଳରେ ବ୍ୟାପିଯାଏ। ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ତେବେ ମୋର ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ଦେବ। ଜୟ ଜଗନ୍ନାଥ।